ଏବେ ହବୁ ବ୍ରହ୍ମଚାରୀ ଏ ନୟନ ଦେଖିବ କରନା ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ ପ୍ରେମ କରନ୍ଦ ପାନ କରି ସନ୍ତୁଷ୍ଟ ହେଲେ ନର ନାରୀ ସମବାରରୁ ଶନିବ ନାରୀମାନଙ୍କୁ ମୁଁ ଭାବେ ଦେବି ସମବାରରୁ ଶନିବାର ନାରୀମାନଙ୍କୁ ଭାବେ ଦେବି ଆଉ ସତର ଶେଷ ବାର ରବିବାର ମୋ ଦେହରେ ଲାଗେ ଭୋକ ଆତ୍ମା ଖାଲି ହୁଏ କଲବଲ ତା ନ ପାହିଲେ ଚଉହୁଟି ପାହେ ନାରୀମାନେ ସେଥିପାଇଁ ତାଙ୍କୁ ହୁଏ ଯଦି ଦବୁ ଭଲ ଦେଇ ଯଦି ନ ଦବୁ ଭିନ୍ ଭିନ୍ କରି ଖା ସେଥିପାଇଁ କୁହନ୍ତି ରଙ୍ଗା ତେଲ ଗଲା